କୋର୍ଟ ତାଙ୍କର ରାୟକୁ ସଂରକ୍ଷିତ ରଖିଦେଇଛନ୍ତି ଅଲରେଡ଼ି। ଚାରି ଜଣଙ୍କୁ ଫାଶୀ ଦିଆଯାଇନାହିଁ ଯେଉଁ ନିର୍ଭୟା ଦୋଷୀ ଥିଲେ, ସେମାନଙ୍କୁ ଆଉ କିଛି ଦିନର ଟାଇମ୍ ମିଳିଯାଇଛି। କାରଣ ରାଷ୍ଟ୍ରପତି ତାଙ୍କର ରାୟକୁ ସଂରକ୍ଷିତ ରଖିଛନ୍ତି, ଯେହେତୁ ସିଏ ଯେଉଁଦିନ ରାୟ ଦେବେ କି କ୍ଷମା ପ୍ରାର୍ଥନା କରିବେ, ଯେଉଁ ଫଇସଲାଟା ଆସିବ, ତ ସେଠୁ ପୁଣି 14 ଦିନ ଲାଗିବ ତାଙ୍କର ଫାଶୀ ପାଇଁ। ସଙ୍ଗେ ସଙ୍ଗେ ଦେଇ ହେବନି, ଯାହା ତାଙ୍କର ମାନେ ଲିଗାଲ୍ ପ୍ରୋସିଜର୍ ଅଛି ସେମାନେ ସେୟା ହିଁ କରିବେ। 14 ଦିନ ପରେ ପୁଣି ଫାଶୀ ପାଇଁ ମହଲତ ଦେବେ, କିନ୍ତୁ ଏଇଥର ଲାଗୁଛି କେବେ ବି ଏମାନେ ବଞ୍ଚିପାରିବେନି। କାରଣ ସବୁକିଛି ସରିଯାଇଛି, ଚାରି ଜଣଙ୍କ ପାଖରେ କୌଣସି ଲାଇଫ୍ ଲାଇନ୍ ନାହିଁ। କିନ୍ତୁ ଆରି ଭିତରେ ଏକ ବଡ଼ ନ୍ୟୁଜ୍ ଆସିଛି, ଯେଉଁଟା ଆଗରୁ ବି ଆସିଥିଲା, ମୁଁ କହିନଥିଲି, ତ ବର୍ତ୍ତମାନ ଆସିଛି, ଯେଉଁଟା ମାନେ ଯେଉଁ କେନ୍ଦ୍ର ସରକାର ଅପିଲ୍ କରିଥିଲା କି ନାଇଁ ଏମାନଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଉ, ବଟ୍ ସୁପ୍ରିମକୋର୍ଟ ସେଇଟାକୁ ସ୍ଥଗିତ ରଖିଥିଲା। ସେଇଟା କହିଥିଲା 5 ତାରିଖରେ ଦେବ ବୋଲି, ମାନେ ଅଲଗା ଅଲଗା ଫାଶୀ ଯାହାର ଧର ସରିଯାଇଛି କି ଯାହାର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ତ ଚାରି ଜଣଙ୍କର ସରିବାକୁ ଯାଉଛି, କାରଣ ପବନର ରାଷ୍ଟ୍ରପତିଙ୍କ ପାଖରେ ଯେଉଁ ଅଛି କ୍ଷମା ପ୍ରାର୍ଥନା ଆବେଦନ, ରାଷ୍ଟ୍ରପତି ମେ ବି ସମସ୍ତଙ୍କର ଆଶା ଯେ ସିଏ ଏଟାକୁ ଖାରଜ କରିଦେବେ ବା କ୍ଷମା କେବେ ବି କରିବେ ନାହିଁ ବୋଲି ସମସ୍ତଙ୍କର ଆଶା। ଯଦି ସେଇଟା କ୍ୟାନସଲ୍ ହେଇଯାଏ, କ୍ୟାନସଲ୍ ହେଇଗଲା ପରେ ଆଉ କାହାରି ପାଖରେ ଲାଇଫ୍ ଲାଇନ୍ ନାହିଁ, ତଥାପି କିଛି କହି ହେଉନି। ଏପି ସିଂ ଲାଷ୍ଟ ସମୟରେ ତ ସବୁବେଳେ ମାନେ ସେ ଖେଳ ଖେଳନ୍ତି, ତ କିଛି ବି ଅଲଗା ପ୍ରକାର କ'ଣ କରିପାରନ୍ତି। ଯଦି ଚାରି ଜଣଙ୍କ ଭିତରୁ ତ ଏମିତି ଚାରି ଜଣଙ୍କର ବି କେବେ ବି ବାହାରିବନି ନା, କୌଣସି ପ୍ରକାର ପ୍ରୋବ୍ଲେମ୍ ବାହାରିବନି, ଯାହା ହେଉ ଜଣେ ଦୁଇ ଜଣଙ୍କର ତ ମାନେ ସବୁକିଛି କ୍ଲିଅର୍ ରହିବ। ତେଣୁ ସେଇଥିପାଇଁ କେନ୍ଦ୍ର ସରକାର କହିଥିଲା କି ସୁପ୍ରିମକୋର୍ଟକୁ ନାଇଁ ଏମାନଙ୍କୁ ଅଲଗା ଅଲଗା ଫାଶୀ ପାଇଁ ପ୍ରିପେୟାର କରନ୍ତୁ କି ଆର ଶୁଣାଣି ଦିଅନ୍ତୁ। ସୁପ୍ରିମକୋର୍ଟ ଆର ଶୁଣାଣି କାଲି ଦେବେ, 5 ତାରିଖରେ କହିଥିଲେ ଦେବେ, ଅଲଗା ଅଲଗା ଫାଶୀ ହୋଇପାରିବ କି ନାହିଁ। ଆଗରୁ ଥରେ କରାଯାଇଥିଲା କିନ୍ତୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ, ନାହିଁ ଯେହେତୁ ସେମ୍ ଦୋଷ କରିଛନ୍ତି ସେମାନେ, ତାଙ୍କୁ ସାଙ୍ଗରେ ହିଁ ଫାଶୀ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଆଉ ଥରେ ଡିସିସନ୍ ଦେବେ କାଲି, ଯେଉଁଟା ଆସିଯିବ କାଲି ଆସିଲେ ମୁଁ କ'ଣ କହିଦେବି, ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି। ତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ତ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତାହେଲେ ଯାଇ ଆପଣ କରେଣ୍ଟ ନ୍ୟୁଜ୍ ପାଇପାରିବେ। ଏହା ସହିତ ମଧ୍ୟ ଅଲଗା ଅଲଗା ଫାଶୀ ହେଲେ ଭଲ, କାରଣ ତ କାହାକୁ ହେଉନି, ଜଣକୁ ହେଲେ ଭଲ, ମାନେ ନାଇଁ ମାମୁଠାରୁ କଣା ମାମୁଁ ଭଲ, ଏମିତି ଯାହା ଥାଏ ଆମର ପ୍ରଥା, ତ ଯାହାକୁ କାହାକୁ ବି ହେଉନି, ଜଣକୁ ହେଉ ଏଟଲିଷ୍ଟ ମାନେ ଜାଣନ୍ତୁ ଯାଇ ଜଣକୁ ହେଲା ବୋଲି। ତ ସୁପ୍ରିମକୋର୍ଟ ରାୟ ଦେଲେ ଭଲ, କିନ୍ତୁ ଆପଣଙ୍କର ମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏ ଭିଡ଼ିଓ ପାଇଁ ଲାଇକ୍ଟିଏ ମଧ୍ୟ କରିବେ। ରହୁଛି, ନମସ୍କାର।